ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.5 ବର୍ଷରୁ ଅଧିକ ବର୍ଷ ଶାସନ କଲେଣି। ମୋଦି ଶାସନ ରାଜ୍ୟରେ ବିକାଶର ଗଙ୍ଗା ବୁହାଇଛି। 14 ମସିହାରୁ ଆଜି ପର୍ଯ୍ୟନ୍ତ 9.5 ବର୍ଷ ଭିତରେ ମୋଦି ସରକାର ବିଭିନ୍ନ ଯୋଜନାରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ଓଡ଼ିଶାର ଏହି ରାଜସ୍ୱ ରାଜକୋଷକୁ ଦିନ ପ୍ରତିଦିନ ନବୀନ ପଟ୍ଟନାୟକଙ୍କ ନାଁରେ ଲୁଣ୍ଠନ ଚାଲିଛି। ନବୀନ ପଟ୍ଟନାୟକଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ ବର୍ତ୍ତମାନ ଅସହାୟ ହୋଇଯାଇଛନ୍ତି। ବିଧାୟକ ସାଂସଦ ଏମ୍ପି ସମସ୍ତେ ବ୍ଲକ୍ ଚେୟାରମ୍ୟାନ୍ ସମସ୍ତେ ବର୍ତ୍ତମାନ ପଙ୍ଗୁ, ସମସ୍ତେ ବର୍ତ୍ତମାନ ଅସହାୟ। ସମସ୍ତଙ୍କ ଦ୍ୱାରା PC କଲେକ୍ସନ୍, ଦୁର୍ନୀତି, ଭ୍ରଷ୍ଟାଚାର କେବଳ ଜନୈକ ବ୍ୟକ୍ତି କରୁଛନ୍ତି। ଗତକାଲି ପର୍ଯ୍ୟନ୍ତ ସେ ଜନୈକ ସଚିବ ଥିଲେ, ଆଜି ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରୀ ପାହ୍ୟା ଦେଇ ଚେୟାରମ୍ୟାନ୍ କରିଛନ୍ତି। କୌଣସି ଯୋଜନାର ତାହା କେବଳ ଘୋଷଣା, କିନ୍ତୁ 16 ମସିହାରୁ ମୋର ଯେତିକି ଆଇଡ଼ିଆ ଅଛି, ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ପ୍ରତ୍ୟେକ ଠିକା କାମରେ PC ନିଆଯାଇଛି ଏବଂ ଏ PC ଏ ଦୁର୍ନୀତି ତାମିଲନାଡ଼ୁ ବ୍ୟାଙ୍କରେ ଗଚ୍ଛିତ ହୋଇ ରହିଛି। ତାମିଲନାଡ଼ୁର କେହି କେହି ମନ୍ତ୍ରୀ ଯଦି ସନାତନ ଧର୍ମକୁ କୁଷ୍ଠରୋଗ ବା କରୋନା ବୋଲି କହନ୍ତି, ସେଇ ପରମ୍ପରା ସେଇ ବିଚାରଧାରା ଦ୍ୱାରା ଏହି ସଚିବ ପରିଚାଳିତ। ଇଏ ଆଜି ମଠ ମନ୍ଦିରରେ ନବୀନ ପଟ୍ଟନାୟକଙ୍କର ବୋର୍ଡ଼ ମାରି 5 ଲକ୍ଷ ଟଙ୍କା ଉନ୍ନତି ପାଇଁ ଦିଆଗଲା ବୋଲି କହୁଛନ୍ତି, ତାହା ମଧ୍ୟ ଏକ ରହସ୍ୟମୟ କଥା। ସେଥିରେ ପଲ୍ଲୀ ସଭା ନାହିଁ, ସେଥିରେ ଆପଣଙ୍କର ଟେଣ୍ଡର ପ୍ରକ୍ରିୟା ନାହିଁ। ସେଭଳି ଗୋଟେ ମନମାନି କରିକିରି ଏ ଜିଲ୍ଲାକୁ 112 କୋଟି, ସେ ଜିଲ୍ଲାକୁ 106 କୋଟି ଟଙ୍କା ଏମିତି ଘୋଷଣା କରୁଛନ୍ତି। ଏହା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ସେଇ ପୂର୍ବତନ IAS ଅଫିସରଙ୍କ ଦ୍ୱାରା ସବୁ ଭ୍ରଷ୍ଟାଚାର, ସବୁ ଦୁର୍ନୀତି ହେଉଛି। ଏ ସଂକ୍ରାନ୍ତରେ ସଚେତନତା ସୃଷ୍ଟି କରିବା ପାଇଁ ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟିର ଏହିଭଳି ଆନ୍ଦୋଳନ ଚାଲିଛି। ଆସନ୍ତା 14 ତାରିଖ ଠାରୁ ଓଡ଼ିଶାର 314 ବ୍ଲକରେ ମଧ୍ୟ ଏହି ପ୍ରକାରର ଘେରାଉ କାର୍ଯ୍ୟ ହେବ। ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଅଫିସରମାନଙ୍କୁ ସଚେତନ କରି ଦିଆଯିବ ଯେ ତୁମେ ତାମିଲ ବ୍ୟକ୍ତିର କଥାରେ ପରିଚାଳିତ ହୁଅ ନାହିଁ, ତାମିଲ ବ୍ୟକ୍ତିର ହାତ ବାରିଶି ହୁଅ ନାହିଁ। ଏଥିପାଇଁ ଦୁର୍ବାର ଗଣସଂଗ୍ରାମ ହେବ, ଆଉ ସେମାନଙ୍କୁ ସଚେତନ କରି ଦିଆଯିବ। ଯେଉଁ ଜିଲ୍ଲାପାଳ, ଯେଉଁ BDO, ଯେଉଁ ତହସିଲଦାର ଓଡ଼ିଶାବାସୀଙ୍କର ତଣ୍ଟି ଚିପିବାରେ ତାମିଲର ସହାୟକ ହେବେ, ତାଙ୍କୁ ଉପଯୁକ୍ତ ଶାସ୍ତି ବିଧାନ କରାଯିବ। ବଡ଼କେରା ମଣ୍ଡଳର ନନ୍ପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ ଆଉ ଗଣଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କର ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନରେ ଏବଂ ଏଠିକାର ବିଧାନସଭାର ନେତା ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଛି। ଏଠି ସଂଖ୍ୟାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ମା ମାଉସୀମାନେ ସମସ୍ତେ ଏହି ଧାରଣାରେ ଭାଗ ନେଇଛନ୍ତି ଏବଂ ଏହି ବିଧାନସଭାରେ ପ୍ରାୟ ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ମାନେ ଏଠି ହଡ଼ପ କରାଯାଉଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ରେ ପଞ୍ଚାୟତ ସ୍ତରରେ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ଚାଉଳ ପାଉନାହାନ୍ତି ଏବଂ ଏହା ସଙ୍ଗେ ସଙ୍ଗେ ଯାହା କେନ୍ଦ୍ର ସରକାରଙ୍କ ଯୋଜନା, ସେହି ଯୋଜନାରୁ ଏଠିକାର ଅଧିବାସୀମାନେ, ଜନସାଧାରଣମାନେ ବଞ୍ଚିତ ହୋଇଛନ୍ତି। ଏହା ବିରୁଦ୍ଧରେ ଅନୁଗୁଳ ବିଧାନସଭାରେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନାଗୁଡ଼ିକ ଠିକ୍ ଭାବରେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଏହା ବିରୁଦ୍ଧରେ 14 ରୁ 18 ତାରିଖ ଭିତରେ ଅନୁଗୁଳ ବ୍ଲକ ଅଫିସ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ଘେରାଉ କରାଯିବ ଏବଂ ତାଙ୍କୁ ଜବାବ ମଗାଯିବ। ଆଜି ଧାରଣା ଦେବାର କାରଣ ଆମେ ଦେଖୁଛୁ ଯେ ଏ ରାଜ୍ୟ ସରକାର ଏତେ ଦୁର୍ନୀତି, ଏତେ ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। ଏ ରାଜ୍ୟ ସରକାରଙ୍କର ସାରା ଓଡ଼ିଶାର ସରପଞ୍ଚମାନେ ଯାଇକିରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଠିକ୍ ସେହିଭଳି ଆମର ଏଇ ପଞ୍ଚାୟତରେ ଯେଉଁ ଯଶସ୍ୱୀ, ଯେଉଁ ଭଦ୍ର ବ୍ୟକ୍ତି ସରପଞ୍ଚ ଅଛନ୍ତି, ସେ ବାରମ୍ବାର ଏଇ ଯେଉଁ ମାଆମାନଙ୍କ ପାଇଁ
ए गरीब लोक पाई जाकर अनुगुल ब्लॉक रे बीडीओ को सहित सबगढ़ सहित आलोचना करूँ बहुत दिन घर ना अनेक गरीब लोक आम पंचायत प्रधानमंत्री आवास पाइबार वंचित होती घर से पा ना गोटे गोटे घरे बाप पु करन पर चलुंट ए अंचल जंगल घेरा अंचल पाखे अच्छी दैनिक हाथी लोक मान घरे पशि पेज हाँ पेज पी दौर सरकार ये सचेतन होना लोक मान कौन सुरक्षा दौना कि भाव योक मानू बार्धक्य भत्ता एवं प्रधानमंत्री आवास सरकार दौर समस्त योजना लोक मैंने पाइबे से हीपाई आज ये आंदोलन चली आंदोलन जरिया सरकार को सूचे देवाई चाहूँ जो प्रत्येक गरीब व्यक्ति जो मैंने योग्य व्यक्ति हक दि जाऊ नचे आगामी दिन में कौन आंदोलन हम मत नाइन देखते कौन नाइन नाइन आमको कौन मागणा नाइन मिली प्रति मस रहा तो आमको टाँचा नौ दि हजार तीन हजार नौ जदि मो प्रति मस नईपाल टाटे नदे पार नाइन आस कौन काटूँ कौन सरकार आमको सहयोग करम सबुतिर तो असुविधा रोबार असुविधा खाइबार असुविधा तीन मस रही चाउल पाइबू बड़ पर आम कमी पोषु रोजगार आम पाई ना हाथी तो घर द्वार पशिले कौन रोजगार आम अच्छे पर आम पोषि पारू सरकार कौन सहयोग आमको आमको सबुत कौन आम सरकार को दायी धरचु सरकार कहीं आम दायित्व नौ ना ओडिशा सरकार आम दायित्व कहीं नौ ना आम पर कहीं दायित्व नौ ना ओडिशा सरकार जदि आम अच्छा कहीं आम दायित्व तुलाऊ ना आमको घर दिंतु आमको नाइन दिंतु आम जहाँ अभोग अच्छा सब अभोग बुझा चाउल दौरान तीन मस रम पर कौन खाते कौन पीते सरकार कौन बुझुं जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।